ପ୍ରଥମେ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ସରକାରରେ ରହିଲେ, ତାଙ୍କ ହାଙ୍ଗଓଭର ଏପର୍ଯ୍ୟନ୍ତ ଓହ୍ଲେଇନି। ସେ ଏବେ ବି ଭାବୁଛନ୍ତି ଶାସନରେ ଅଛନ୍ତି। ସେ ବୋଧେ ଭୁଲି ଯାଉଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ଶାସନରୁ ଅନ୍ତର କରିସାରିଛନ୍ତି, ତାଙ୍କୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ସେମାନେ ତାଙ୍କର ବିରୋଧୀ ଦଳର ଭୂମିକା ପରିବର୍ତ୍ତେ ଶାସକ ଦଳର ଭୂମିକାରେ କାର୍ଯ୍ୟ କରୁଛନ୍ତି। ତାକୁ ପ୍ରଥମେ ସେ ମନେ ରଖିବା ଦରକାର ଯେ ସେମାନେ ଆଉ ଶାସନରେ ନାହାନ୍ତି। ମୋତେ ଲାଗୁଛି 25 ବର୍ଷ ଶାସନରେ ରହିଲେ, ତେଣୁ ସେ ହାଙ୍ଗଓଭର ଏପର୍ଯ୍ୟନ୍ତ ତାଙ୍କର ଯାଇନି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ସବୁ ଏଇ 100 ଦିନର ଯେଉଁ ସରକାରକୁ ଆମେ ଯଦି ଦେଖିବା, ଗୋଟେ ପଟରେ ବିଜୁ ଜନତା ଦଳର 25 ବର୍ଷ ଶାସନ, ଆପଣ ଧାନରେ 100 ଟଙ୍କା ବଢେଇ ପାରିଲେନି, କିନ୍ତୁ ଏ ସରକାର 800 ଟଙ୍କା ବୃଦ୍ଧି କଲା 100 ଦିନ ଭିତରେ। ଆପଣ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଖାଲି କହିଲେ ଆମେ ଋଣ ଦବୁ, ସୁଧ ନବୁ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର 100 ଦିନ ଭିତରେ ବର୍ଷକୁ ମହିଳାଙ୍କୁ 10,000, 5 ବର୍ଷରେ 50,000 ଅନାଦେୟ, ମାଗିବ ନାହିଁ। ଏଇଟା ସଶକ୍ତିକରଣ ପାଇଁ ଦିଆଗଲା। ଏଇଟା ଆପଣଙ୍କ ଦେହରେ ଯାଉନି। ଆଜି 25 ବର୍ଷ ଶାସନ ପରେ ଆପଣଙ୍କର 16,000 ଶିକ୍ଷକ ପଦବୀ ଖାଲି ଥିଲେ, ଯାହାକୁ ଆଜି ସରକାର ଆମର ପୂରଣ କଲା। ଯେତେବେଳେ ଆମେ ପ୍ରଗତିର କଥା କହୁଛୁ, ସେତେବେଳେ ଆପଣଙ୍କୁ ବାଧୁଛି, କାହିଁକିନା ଆପଣ କରିନଥିଲେ। ଯେହେତୁ ଆମେ କରୁଛୁ, ଆପଣଙ୍କୁ ବର୍ତ୍ତମାନ କଷ୍ଟ ହଉଛି। ତେଣୁ ଯୋଉ କଥା ଭାବୁଛନ୍ତି ମୁଙ୍ଗେରୀ ଲାଲ କି ହସିନ ସପନେ, ଯେ 50%ରୁ ଅଧିକା ଲୋକ କୁଆଡ଼େ ତାଙ୍କୁ ପସନ୍ଦ କରୁଛନ୍ତି। ପସନ୍ଦ କରୁଥିଲେ, ଭୋଟ କୁଆଡ଼େ ଗଲା? ତେଣୁ ଇଏ ଦିନରେ ସ୍ୱପ୍ନ ଦେଖିବା ସେମାନେ ବନ୍ଦ କରନ୍ତୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 100 ଦିନ ଭିତରେ ଯେତିକି କରିକି ଦେଖେଇଛି, ଇଏ ତ ହଉଛି ଟ୍ରେଲର। ଫିଲ୍ମ ସୁପର ହିଟ୍ ଆଗକୁ ହବ। ଆହୁରି ଅନେକ ଯୋଜନା, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଭାରତୀୟ ଜନତା ପାର୍ଟି ସରକାର ଆଣିବ ଏବଂ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏବେ ଯୋଉ ଫଳ କରିଛି, ଆହୁରି ଅଧିକ ଭଲ ଫଳ କରିବ। ତେଣୁ ବାବୁମାନେ ଟିକେ ଯୋଉ 25 ବର୍ଷ ଶାସନର ହାଙ୍ଗଓଭରରୁ ଓହ୍ଲେଇକିରି ଭାବନ୍ତୁ ଯେ ଆମେ ବିରୋଧୀ ଦଳରେ ଅଛୁ ଆଉ ବିରୋଧୀ ଦଳର ଭୂମିକାକୁ ଆସ। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କେତେବେଳେ ଏକ୍ଜାକ୍ଟ ପୋଲ୍ ନଥାଏ। ଆପଣ ଦେଖିବେ, ଏ ନିର୍ବାଚନରେ ଏକ୍ଜିଟ୍ ପୋଲ୍ କହୁଥିଲା କିଛି କଥା, ଫଳ କିଛି ଅଲଗା ହେଇଥିଲା। ଯାହା ବି ଫଳ ହଉ, ଓଡ଼ିଶାରେ ସ୍ଥିତି ତ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ହାତକୁ ଶାସନ ଆସି ସାରିଛି। ଓଡ଼ିଶା ଲୋକ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବହୁତ ପସନ୍ଦ କରୁଛନ୍ତି। ଗୋଟେ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଲୋକଙ୍କ ପାଇଁ ଅପହଞ୍ଚ ହେଇଥିଲେ, ଆଜି ତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ବଡ଼ କଥା ହେଉଛି ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ପାଖରେ ତାଙ୍କର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଲୋକମାନେ ଆଜି ତାଙ୍କର ଦାବି, ଆପତ୍ତି, ସମସ୍ୟା ଦେଇପାରୁଛନ୍ତି। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଲୋକପ୍ରିୟ ହେଉଛି, ସେତେବେଳେ ବିଜୁ ଜନତା ଦଳର ଏଭଳି ଆଚରଣ ହବା ସ୍ୱାଭାବିକ। ଏଥିରେ ଅସ୍ୱାଭାବିକତା କିଛି ନାହିଁ। ତେଣୁ ସେମାନେ କୁଆଡ଼େ ଯିବେ, କୁଆଡ଼େ ନ ଯିବେ, ସିଏ ତାଙ୍କର ନିଷ୍ପତ୍ତି କରିବେ। ତା ସହିତ ଆମର କିଛି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଆହୁରି ଜନସମର୍ଥନ ଡେ ବାଇ ଡେ ବୃଦ୍ଧି ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜନମାନସ ପାଖରେ ଆହୁରି ଯେତିକି ସମର୍ଥନ ଥିଲା, ଆହୁରି ସମର୍ଥନ ବଢ଼ିବ। ତେଣୁ ସମର୍ଥନରେ ବ୍ୟତିବ୍ୟସ୍ତ ହେଇକିରି ବାବୁମାନେ ବାଚଳାମି କରୁଛନ୍ତି ବିଜୁ ଜନତା ଦଳର। ତେଣୁ ତାଙ୍କର ବାଚଳାମି ତାଙ୍କ ପାଖରେ ରହିବ। ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବେ। ଦେଖନ୍ତୁ, ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡ଼ିବନି। ଆଜି ତ ତାଙ୍କର କେନ୍ଦ୍ର ସ୍ତରର ବିଜୁ ଜନତା ଦଳର ନେତାମାନେ, ଦେଖନ୍ତୁ, ଦୁଇ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟିକୁ ପଳେଇ ଆସି ସାରିଲେଣି। ଏଣୁ ଏଇଟା ତ ସମୟ କହିବ ଯେ ସେମାନେ କୁଆଡ଼େ ଯିବେ, ସେଇଟା ତାଙ୍କର ନିଷ୍ପତ୍ତି। ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ଅସୁବିଧା ନାହିଁ, କାହିଁକିନା ଓଡ଼ିଶାବାସୀ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଶାସନରେ ଅବହେଳିତ ହେଇକିରି ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନରେ ଲୋକମାନଙ୍କର ବିକାଶ ହେଉଛି। ଆମେ ବିକାଶ କଥା ଆପଣ ଦେଖାଉଛୁ, ପ୍ରତ୍ୟେକ ଦିନ ଆପଣ ଦେଖିପାରୁଛନ୍ତି ଏ ସରକାର ପାଞ୍ଚଟା କଥା କରୁଛନ୍ତି। ଏଇଟା ତାଙ୍କ ଦେହରେ ହଜମ ଯେହେତୁ ହଉନି, ତେଣୁ ଏଇଭଳିଆ ବଦହଜମିଆ କଥାବାର୍ତ୍ତା ସେ ଆରମ୍ଭ କରିଛନ୍ତି, ଯାହାର କିଛି ମୂଲ୍ୟ ରହିବ।